ଜଳସୁର ଗଞ୍ଜେଇ ଚାଷ ନଷ୍ଟ ବୁଡ଼ୁଣିରେ ମୋହନା ପୋଲିସ ଅବକାରୀ ଓ ବନ ବିଭାଗର ମିଳିତ ଚଢ଼ାଉ 67 ଏକର ସଂରକ୍ଷିତ ଜଙ୍ଗଲରେ ଗଞ୍ଜେଇ ଗଛ କାଟି ପୋଡ଼ିଲେ ଆଜି ଭାରତ ବନ୍ଦ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ 10 ଦଫା ଦାବି ନେଇ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ ବନ୍ଦରୁ ଅତ୍ୟାବଶ୍ୟକୀୟ ସେବାକୁ ବାଦ ଆଖି ବୁଝିଲା ଯୋଡ଼ା ମୁଣ୍ଡ ଶିଶୁ କାଳିଆ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2017 ଅକ୍ଟୋବର 25ରେ ଜଗା କାଳିଆର ଯୋଡ଼ା ମୁଣ୍ଡ ଅଲଗା କରାଯାଇଥିଲା ମନ୍ତ୍ରୀ ନବ ଦାସଙ୍କ ସୋଡ଼ାମା ଷଡ଼ଯନ୍ତ୍ର ବିବାଦ ବେଆଇନ ଭାବେ ବିଶାଳ ହାତେଇଥିବା 8 ଏକର ଜଙ୍ଗଲ ଜମିକୁ ନେଇ ଆଜି ହାଇକୋର୍ଟରେ ଶୁଣାଣି ଗତକାଲି ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ ସୁନ୍ଦରଗଡ଼ ବିଧାୟିକା ପରି ହତ୍ୟା ଘଟଣା ତଦନ୍ତ କରିବ କ୍ରାଇମବ୍ରାଞ୍ଚ ବାଚସ୍ପତିଙ୍କ ରୁଲିଂ ସତ୍ତ୍ୱେ ବିଧାନସଭା ବିବୃତ୍ତିରେ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତିରେ ନଥିଲା ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଧର୍ମେନ୍ଦ୍ର କହିଲେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିବୃତ୍ତି ଦୁର୍ଭାଗ୍ୟଜନକ ଆଜି ସମ୍ବିଧାନ ଦିବସ ବା ଜାତୀୟ ଆଇନ ଦିବସ ଡବ୍ଲ୍ୟୁ ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲା ବିଜେପି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲ୍ୟାଣ୍ଡଫଲ୍ କଲା ନିଭାର ତାମିଲନାଡୁ ପୁଡୁଚେରୀଠାରେ ସ୍ଥଳଭାଗ ଛୁଇଁଲା ବାତ୍ୟା ପୁଡୁଚେରୀ ଓ ଚେନ୍ନାଇରେ ପ୍ରବଳ ବର୍ଷା ବାତ୍ୟା କ୍ଷୟକ୍ଷତି ପାଇଁ ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଏବଂ ପଞ୍ଚୁକର ଦ୍ୱିତୀୟ ଦିନ କୋଭିଡ କଟକଣା ମଧ୍ୟରେ ଘରେ ରହି ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳି ପୁରୀରେ ଆଜି ମହାପ୍ରଭୁଙ୍କ ବାଙ୍କ ଚୋଡ଼ାବେଶ